ଦେଖନ୍ତୁ ଆମେ ଗୋଟେ ଜାଗାକୁ ଯାଉଛୁ। ଆମେ ଦୁଇ ଜଣ ସାଙ୍ଗେ ସାଙ୍ଗେ ବାହାରି ଗଲୁ। ହ୍ୟାଲୋ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ ଆମେ ଗୋଟେ ଜାଗାକୁ ଯାଉଛୁ ବୁଲିବା ପାଇଁ। ଦେଖିପାରୁଥିବେ ମେଘ ପାଗ ହେଇଛି, ଫିର୍ ବି ଆମେ ଯାଉଛୁ ବୁଲିବା ପାଇଁ। ଦେଖିପାରୁଥିବେ ଆମ ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆମେ କୁଆଡ଼େ ଯାଉଛୁ ଆଉ କ'ଣ କ'ଣ ଦେଖେଇବୁ ତାହା ତୁମେ ଦେଖିବ। ଦେଖନ୍ତୁ ଆମେ ଯାଉଛୁ ଗୋଟେ ଜାଗାକୁ। ବହୁତ ବର୍ଷା ହେଇଛି, ରାସ୍ତା ସବୁ ଓଦା ହେଇଛି ଦେଖିପାରୁଥିବେ। ଆଉ ଲୋକମାନେ ବି ଯିବା ଆସିବା ହେଉଛି। ବର୍ଷା ଅଧା ବର୍ଷା ହେଲା, ଏପଟେ ହେଲାନି। ଦେଖନ୍ତୁ ଆମେ ପହଞ୍ଚିଗଲୁ ଟୋଲ୍ ଗେଟ୍କୁ। ଆଉ ଦେଖିପାରୁଥିବେ ଗୋଟେ ଗୋଟେ କାର୍ ଆସିଲା। ଆମେ ଯାଉଛୁ ଗୋଟେ ଜାଗାକୁ। ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଆମେ ସେଇଟା ଦେଖେଇବୁ। ଆମ ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନ, ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓ ଗୁଡ଼ାକ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଅଧା ବର୍ଷା ହେଇଥିଲା, ଅଧା ବର୍ଷା ହେଇନି। ଦେଖିପାରୁଥିବେ ମେଘ କେମିତି ହେଇଛି। ଏପଟେ ଆମର କୁକୁର ଗୋଟେ ଅଛି, ଆଉ ଜଣେ ବାଇକ୍ରେ ଆସୁଛି। ଏପଟେ ଆମେ ଯାଉଛୁ, ବହୁତ ସ୍ପିଡ଼ରେ ଯାଉଛୁ। ଦେଖିପାରୁଥିବେ ଆମେ ପହଞ୍ଚିଗଲୁ ଫାଇନାଲ୍। ଆମେ ଯେଉଁଠିକୁ ଯାଉଛୁ ହିଲ୍ ଭ୍ୟୁ ପାର୍କ ଦାରିଙ୍ଗବାଡ଼ି। ଦେଖନ୍ତୁ ଆମେ ଏଠିକୁ ଯାଉଛୁ, ପୁଣି ଏଣ୍ଟ୍ରି କଲୁ। ଦେଖିପାରୁଥିବେ କେତେ ମାନେ ସୁନ୍ଦର ଲାଗୁଛି। ମୁଁ 6 ବର୍ଷ ପରେ ମୁଁ ଏଠିକୁ ଏଣ୍ଟ୍ରି କରୁଛି। ଦେଖିପାରୁଥିବେ ଏପଟେ ବହୁତ ଗହଳି ଆସନ୍ତି ବୁଲିବା ପାଇଁ। ଦେଖିଲେ କାର୍ ଗୋଟେ ଗଲା, ବହୁତ ଲୋକ ବୁଲିବା ପାଇଁ ଆସିଥିଲେ, ତାଙ୍କେ ପଳେଇଲେ। ଆହୁରି ବି ସେଠି ଦେଖିପାରୁଥିବେ, ଦେଖନ୍ତୁ ଏଠି ଗାଡ଼ି ଗୁଡ଼ାକ ଅଛି, ସବୁ ଲୋକମାନେ ଆସିଛନ୍ତି ବୁଲିବା ପାଇଁ। ଆମେ ଯାଉ ଯାଉ ପୁଣି ପହଞ୍ଚିଗଲୁ ଏଠିକୁ। ଲୋକମାନେ ବୁଲିକି ଯାଉଛନ୍ତି। ଏଠି ଗୋଟେ ବୁଲର ଛିଡ଼ା ହେଇଛି, ସେପଟେ ଗୋଟେ କାର୍ ଛିଡ଼ା ହେଇଛି। ଏପଟେ ବହୁତ ଗହଳି ଆସିଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଟିକଟ କରିକି ଆମେ ଏଣ୍ଟ୍ରି କଲୁ। ଆଉ ପେଙ୍ଗୁଇନ୍ ଏଠି ଛିଡ଼ା ହେଇଛି, ଦେଖିପାରୁଥିବେ। ଏପଟେ ରାସ୍ତା ଗୋଟେ ଅଛି, ସେଠି 2 ଜଣ କିଏ ଅଛନ୍ତି। ମୁଁ ଭଲରେ ଦେଖାଇ ଦେଉଛି, ଟିକେ ଦେଖନ୍ତୁ। ଦେଖିପାରୁଥିବେ ସେଠି 2ଟା ହାତୀ ଅଛି। ଏଇଟା ହାତୀମାନଙ୍କୁ ଦେଖିବା ପାଇଁ ଏଇଟା ଗୋଟେ ରାସ୍ତା ଅଛି। ଆଉ ଏପଟେ ଆଗକୁ ଅଛି, ଏଠି ଆମକୁ ଠେକୁଆ ଅଛି। ଏଠି ସେ ଗୋଟେ ଡଷ୍ଟବିନ୍ ଧରିକି ଛିଡ଼ା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ ଏଠିକୁ ଆମେ ଏଣ୍ଟ୍ରି କଲୁ। ଏଠି ଆମେ ବୁଲିବା ପାଇଁ ଯାଇଛୁ ପାର୍କକୁ। ଏଇଟା ହେଉଛି ପ୍ରଜାପତି ପାର୍କ। ମୁଁ ଏପଟେ ସିଧା ଯାଉଥିଲି, କିନ୍ତୁ ମୋ ହଜବେଣ୍ଡ ଏପଟେ ଯିବାରୁ ମୁଁ ତାଙ୍କ ପଛେ ପଛେ ଗଲି। ଦେଖନ୍ତୁ ସେ ବି ଭିଡ଼ିଓ କରି କରି ଯାଉଛି। ଦେଖିପାରୁଥିବେ ଏଠି ଗୋଟେ ଷ୍ଟାଚୁ ଅଛି। ଆଉ ଏଠି ଆମେ ଆଗକୁ ଟିକେ ଗଲୁ। ଆଗକୁ ଗଲା ପରେ ହରିଣ ଆମକୁ ଦେଖିଛି, ଆଉ ଜଣେ ଘାସ ଖାଉଛି। ଆମକୁ ଦେଖି ସେ ପୁରା ଛାନିଆରେ ଅନେଇଛି, ଦେଖିପାରୁଥିବେ। ଦେଖନ୍ତୁ କେମିତି ଅନେଇଛି ସେ, କିନ୍ତୁ ଘାସ ଖାଇବାର ଚଲେଇଛି। ଏମାନଙ୍କୁ ଦେଖି ସାରିଲା ପରେ ଆମେ ଟିକେ ଆଗକୁ ଗଲୁ। ଦେଖିପାରୁଥିବେ ଏପଟେ ସିନ୍ ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଏପଟେ ବହୁତ ଭଲ ଲାଗୁଛି, ଘାସ ବହୁତ ବଢ଼ିଆରେ ଅଛି। ଆଉ ଏପଟେ ଫୁଲ ଗଛ ଗୁଡ଼ା ଲଗା ହେଇଛି। ଏଟା ଆମେ ଏଣ୍ଟ୍ରି କଲୁ ପ୍ରଜାପତି ପାର୍କ। ଦେଖନ୍ତୁ ଏପଟେ ପ୍ରଜାପତି ଅଛି, ଦେଖିପାରୁଥିବେ। ଏପଟେ ଫୁଲ ଗଛ ଗୁଡ଼ା ଲଗା ହେଇଛି, ଫୁଲ ଫୁଟିନି, କିନ୍ତୁ ଦେଖନ୍ତୁ ଫୁଲ ଗଛ ଗୁଡ଼ା ବହୁତ ଅଛି। ଦେଖିପାରୁଥିବେ ଏଟା ବହୁତ ଲଗା ହେଇଛି ଏପଟେ ଗଛ ଗୁଡ଼ାକ। ଏଠି ଆମର ପ୍ରଜାପତି ଅଛି। ଏ ପ୍ରଜାପତି ଦେଖି ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଫଟୋ କ୍ଲିକ୍ କରିଦେଲି। ଦେଖନ୍ତୁ ମୋ ଫଟୋ କେମିତି ହେଇଛି, ଦେଖିପାରୁଥିବେ। ବୁଲି ସାରିଲା ପରେ ଆମେ ଆସିଲୁ ଏପଟକୁ। ଜେଜେମା ଆଉ ମଉସା ମାଉସୀ ଆଉ ତାଙ୍କର ପିଲା 2ଟା ଅଛନ୍ତି। ଦେଖନ୍ତୁ ଇଏ ହେଉଛି ଆମର ମଉସା। ଦେଖିପାରୁଥିବେ ସେ ଆମକୁ ଦେଖିକି ଚାଲ ଘରକୁ ଚାଲ, ସେଠି ମା ବସିଛି ବୋଲିକି। ସେଠି ତାଙ୍କ ମା ଅଛି। ସେ ଆମକୁ ଦେଖି ପୁରା ଚିନ୍ତାରେ ରହିଲା, ଘରେ କିଛି ନାହିଁ, ତମେ କେମିତି ଆସିଲ ବୋଲିକି। ସେ ପୁରା ଛାନିଆରେ ଆମକୁ ଦେଖି ବସିଛି। ତାପରେ ପୁଣି ଏପଟେ ମାଉସୀ ପାଣି ଧରିକି ଛିଡ଼ା ହେଇଛି। ଦେଖିପାରୁଥିବେ ଆମକୁ ଦେଖି ପୁରା ଛାନିଆରେ ସେ ପଳେଇଲା। ମୁଁ ସାନ ବାବୁକୁ ଟିକେ ଗେଲ କଲି, ଆଉ ଟିକେ ଦେଖିପାରୁଥିବେ ପାଣିରେ ବୁଡ଼ି ଯାଇଛି, କିନ୍ତୁ ଆମ ସହିତ ଟିକେ ବି କଥା ହେଲାନି। ଆଉ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ସହିତ ଫଟୋ ଗୋଟେ କ୍ଲିକ୍ କଲି। ଆଉ ଫାଇନାଲି ଆମେ ସାଙ୍ଗେ ସାଙ୍ଗେ ସେଠି ବୁଲିକି ଆମେ ଘରକୁ ପଳେଇଲୁ। ଦେଖିପାରୁଥିବେ ଟିକେ ଟିକେ ବର୍ଷା ପଡ଼ୁଛି, ଫିର୍ ବି ଆମେ ବହୁତ ସ୍ପିଡ଼ରେ ଯାଉଛୁ। ଦେଖିପାରୁଥିବେ ଆମକୁ, ଦେଖନ୍ତୁ କେତେ ସ୍ପିଡ଼ରେ ଯାଉଛୁ। ମୁଁ ହେଲମେଟ୍ ପିନ୍ଧିଥିଲି, ଆଉ ସାଙ୍ଗେ ସାଙ୍ଗେ ମୁଁ ତାକୁ ପିନ୍ଧେଇ ଦେଲି। ଆଉ ଆମେ ବାହାରି ଗଲୁ ଆମ ଗାଁକୁ। ଦେଖନ୍ତୁ ବହୁତ ବର୍ଷା ପଡ଼ିଛି। ଏଠି ଦେଖିପାରୁଥିବେ ପୁରା ରାସ୍ତା ପୁରା ଓଦା ହେଇଛି। ଆଉ ଆଗକୁ ବି ଲୋକମାନେ ଯାଉଛନ୍ତି।
जदि मो भिडियोटा भल लागला ताहले लाइक शेयर सब्सक्राइब कर दियंतु। मो भिडियो गुड़ा किए देखिन मो चैनल को जाके टिके विजिट करंतु आ मो चैनल को टिके सब्सक्राइब कर दियंतु नुआ नुआ भिडियो देखिबा पई। आ दारिंबाड़ी जे बुली आसिन थरटे बुली आसंतु मजा नियंतु। आ कॉफी फार्म भी अच्छी एडी एलबी पार्क प्रजापति पार्क सब अच्छी किंतु आमे गोटे पार्क बुलिकी आमे बहुत वर्षा हेबारु आमे पळौचु। देखि पारुथिबे ये मते फचो खनौची कोन करची बोली मु एपटे वीडियो करी जाउची देखंतु। आ काच पके से संगे संगे देखौ देखि पारुथिबे आमे जाइथिलु दारिंबाड़ी। आई लव माय दारिंबाड़ी। समस्त को बाय बाय, समस्त को नमस्कार।